ଆମର ଓଡ଼ିଶା ପରିବାର ଯେଉଁଟା ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରେରଣା ଏବଂ ଆମର ଯିଏ କନଭେନର ଅଛନ୍ତି ଅରୁପ ପଟ୍ଟନାୟକ ସାର୍ ତାଙ୍କ ଗାଇଡ଼େନ୍ସରେ ଆମେ ପ୍ରୋଷ୍ଟେଟିକ୍ସ ଉପରେ ବହୁତ ଫୋକସ୍ କରୁଛୁ। ଆଜି ଏସ୍ଏସ୍ପିଡ଼ି ଡିପାର୍ଟମେଣ୍ଟରେ ଇଣ୍ଡିଆନ୍ ବ୍ୟାଙ୍କର ହାତ ଲଗାଯାଇଛି। ଜଣେ ଭାଇ ହେଉଛନ୍ତି ଆମର କେଶବ ନାୟକ। କେଶବ ନାୟକ ସିଏ ପ୍ରାୟ 6 ବର୍ଷ ଆଗରୁ କେରଲାରେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ସେଇଠି ତାଙ୍କର ଗୋଟେ ମିକ୍ସଚର୍ ମେସିନ୍ ଭିତରେ ହାତ ବସିବାରୁ ହାତଟା କାଟିବାକୁ ପଡ଼ିଲା। ସେ ଏହି ଭିତରେ ଆସିକି ରାୟଗଡ଼ାରେ ଅଞ୍ଚଳରେ ସେ ଆସିକି ନିଜର ଘର ପ୍ରତିପୋଷଣ କରିବାର ସେ ଲେଫ୍ଟ ହ୍ୟାଣ୍ଡରେ ପଥର ବାଲି ଚିପ୍ସ ଏବଂ ଗୋଡ଼ି ସେଗୁଡ଼ାକୁ ନେଇକି ବିକ୍ରି କରୁଥିଲେ। ସେ କିନ୍ତୁ ଏ ଫ୍ୟାସିଲିଟି ବିଷୟରେ ଜାଣିନଥିଲେ। ଆମର ଯିଏ ଜଗଦୀଶ ପାତ୍ର ଅଛନ୍ତି ରାଜ୍ୟ ସମ୍ପାଦକ ବିଜୁ ଜନତା ଦଳ ସିଏ ଜାଣିବାକୁ ପାଇଁ ତାଙ୍କର କୋଡ଼ିନେସନ ନେଇକି ଆସି ହାତ ଲଗାଇଛନ୍ତି। ଅନ୍ୟ ଜଣେ ଭାଇ ବି ଆମର ହେଉଛନ୍ତି, ସିଏ ହେଉଛନ୍ତି ଆମର କଟକ ଜିଲ୍ଲାରୁ ଅବଦୁଲ ଅଜିତ ବୋଲି। ସିଏ ଜଣେ ମେକାନିକ, ଅଟୋ ମେକାନିକ। ତାଙ୍କର 9 ମାସରୁ ଗୋଟେ ଟ୍ରକ୍ ଦୁର୍ଘଟଣାରେ ହାତଟା କାଟିବାକୁ ପଡ଼ିଲା। ତାଙ୍କ ଗୋଡ଼ ବି ଫ୍ରାକ୍ଚର୍ ହୋଇଛି, କିନ୍ତୁ ସେଇଟା ରିକଭର କରିଗଲାନି। ସେ ବିଷୟରେ ଆମର ରାଜ୍ୟର ଛାତ୍ରର ଯେ ସମ୍ପାଦକ ଅର୍ଷାଦ ଅଲି ସିଏ ଆମକୁ ଜଣାଇଥିଲେ, ତ ଆଜି ତାଙ୍କର ହାତଟା ଲାଗିଲା। ଆମେ ଏକ ପରିବାରର ସଦସ୍ୟ ହିସାବରେ ଆମେ ସମସ୍ତେ ଏଇଠି ଆସି ପହଞ୍ଚିଛୁ। ପହଞ୍ଚିକି ମୋ ନାଁ ହେଉଛି କେଶବ ନାୟକ, ଡିଷ୍ଟ୍ରିକ୍ଟ ରାୟଗଡ଼ା ପ୍ରକାଶପୁର ଗ୍ରାମ କୁଟୁମ୍ବସ୍କ। ମୋର ହାତ ଗୋଟେ ନଥାଇକି 7 ବର୍ଷ ମୁଁ ସେମିତି ଏକା ଘରେ ବସିକି ହେଇଥିଲି। ଆଉ ଗୋଟେ ହାତରେ ମୁଁ ଚିପ୍ସି ମେଟାଲି ବନେଇକି ମୁଁ ବେପାର କରିକି ମୋ ପିଲା ମୋ ପରିବାରକୁ ମୁଁ ବଞ୍ଚାଉଥିଲି। କାଶୀପୁର ଅଞ୍ଚଳ କାଶୀପୁର ବ୍ଲକର ବିଷ୍ଣୁ ଭାଇ ଆଉ ରୁଦ୍ର ଭାଇ ଆଙ୍କେ ମୋ ବିଷୟ ନେଇକି ଯୋଗାଯୋଗ କରିକି ଭୁବନେଶ୍ୱର ମୋ ପରିବାର ସେଠି ମୋତେ ଯୋଗାଯୋଗ କରିକି ନେଇକି ମୋତେ ଏହି ପ୍ଲାଷ୍ଟିକ୍ ହାତଟି ସାହାଯ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାହାଯ୍ୟ କରି ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ପରିବାରକୁ ଧନ୍ୟବାଦ ଦେବେ, ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋ ପରିବାରକୁ ମୁଁ ବହୁତ ଧନ୍ୟବାଦ କରୁଛି। ମୋତେ କାଶୀପୁର ଅଞ୍ଚଳର ବିଷ୍ଣୁ ଭାଇ ଆଉ ଆମର ରୁଦ୍ର ଭାଇ ଏଇ 2 ଜଣ ହିଁ ମୋତେ ଏଠି ପହଞ୍ଚାଇଲେ, ତା ପଛରେ ମୋ ପାଇଁ ବହୁତ ସାହାଯ୍ୟ ମଧ୍ୟ କରିଛନ୍ତି, ସେଥିପାଇଁ ତାଙ୍କର ମଧ୍ୟ ମୋତେ ଧନ୍ୟବାଦ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।